ଭଦ୍ରକ ଜିଲ୍ଲା କୈଥାଡିହ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ବିଦ୍ୟାଳୟ କ୍ୟାମ୍ପସରେ ଜଳିଗଲା ପ୍ରଧାନ ଶିକ୍ଷକଙ୍କ ବ୍ୟାଟେରୀ ଚାଳିତ ସ୍କୁଟି। ଆହତ ହେଲେ ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ ବ୍ୟାଟେରୀ ଚାଳିତ ସ୍କୁଟିର ଚାବି ଅନ୍ କରିବା ସମୟରେ ହଠାତ୍ ସ୍କୁଟିରୁ ବାହାରୁଥିଲା ନିଆଁ। କିଛି ବୁଝିବା ଆଗରୁ ହଠାତ୍ ଜଳିଗଲା ସ୍କୁଟି। ପ୍ରଚଣ୍ଡ ଶବ୍ଦ କରିବା ସହ ଚାହୁଁ ଚାହୁଁ ସବୁକିଛି ଜଳିଗଲା। ଗାଁ ଲୋକେ ନିଆଁ ଲିଭାଇବା ସହ ପ୍ରଧାନ ଶିକ୍ଷକଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ସ୍କୁଟିଟାକୁ ଅନ୍ କଲି, ହଠାତ୍ ପଛପଟରୁ ଧୂଆଁ ବାହାରିଲା। ଧୂଆଁ କ'ଣ ବାହାରିଲା, ଯେଉଁ ପଛକୁ ଅନେଇଲି ଏଇଟା ବହୁତ ଜୋର ଧୂଆଁ ବାହାରିଲା ଯେ, ଆଉ ମୋର ଏପଟ ଗାଲଟା ଟିକେ ସିଝିଗଲା ଭଳିଆ ଲାଗିଲା। ତାପରେ ଆଗପଟେ ବୁଲି ମୁଁ ପଳେଇ ଆସିଲି, ତାପରେ ଗାଡ଼ିଟା ଜଳିଲା ଆଉ ଧୂଆଁ ବାହାରିକି ଜଳିଲା। ପିଲାମାନେ ସବୁ ମ୍ୟାକ୍ସିମମ୍ ବାହାରେ ଥିଲେ, ଜଣେ ପିଲା ଭିତରେ ରହିଯାଇଥିଲା, ସିଏ ଡରିଗଲା ଯେ କାନ୍ଦିଲା ଜୋର। ମୁଁ ଯାଇକି ତାକୁ ଟେକିକି ନେଇ ଆସିଲି ବାହାରକୁ। जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।